भटानी पड़ला राइज शिक्षा व्यवस्थार सत् मंत्री प्रदीप अमातकर जिला बौद्ध ने गचमूले चलीचे भविष्य गोटे क्लासरूम न बोचन आठटा क्लास छुआ एंता थी केन्ता पढ़वे पाठ आर केन्ता गढ़वे भविष्य देखुनी रिपोर्ट। जदि शिक्षार व्यवस्था कहमा जीप बधे छिड़ी जीवा मंत्री जिलान गचमूले घोड़ा जाऊचे भविष्य गोटे क्लासरूम न बोचन आठटा क्लास छुआ इमाने केन्ता पाठ पढ़वे आर भविष्य गढ़वे चिंता करु इदुरु सेउचे बौद्ध जिलार उपांत सगड़ा पंचायत सिगाड़ी उच्च प्राथमिक स्कूल रो मंत्री प्रदीप अमातकर जिलार दुर्साईटा क्लासरूम न एका संगे दुई जन मास्टर पाठ पढ़ाउछन कारण स्कूल ती नै न क्लासरूम खाली कणा एतकी गचमूले भी चली छे पाठ पढ़ा वर्षा हेले अधानु बंदी जेसी पिलांकर पाठ पढ़ा गुटे कठुरे आमे एक रु आठ तक पढ़ुजु केते बेले गस्ताल पड़ले केते बेले बारंडा रे पढ़वा के पढ़ुजु सरकार गुटे घर देले वर्षा पड़ी पाठ वर्षा पानी कर दी बखरा घर थिला भांगी पड़िला तापर आ गुटे घर बनै चंदे ସେଟା ଭାଙ୍ଗିଛେ ବର୍ଷା ପାଣି ଗଲୁଛେ ଆର୍ କୋଠି ଗୁଟେ ନ ଅଷ୍ଟମ ଏକରୁ ଅଷ୍ଟମ ତ ଅସୁବିଧା ହେଉଛେ ବସ୍ବା ଲାଗି ଗୁଟେ ଶ୍ରେଣୀରେ ନ କେନ୍ ଗଛେ ବସୁଛୁ ନହେଲେ କେନ୍ ବାରୁଣ୍ଡାରେ ବସୁଛୁ ଆମର ଟିକେ ସୁବିଧା ହେଉଛେ ଆର୍ ଦୁଇ ବଖରା ଘର ହେଲେ ବହୁତ ସୁବିଧା ହେତା ଯେନ କ୍ଲାସରୁମ୍ ନାଇଁ ନ ସେ ସ୍କୁଲ ନ ଖେଲ ପଡ଼ିଆ ଥିବା ବୋଲି ଭାବାଟା ବି ଭୁଲାଏ ଏବେ ଦେଖୁନ୍ ସ୍କୁଲର ଟଏଲେଟ୍ ଦେଖିଲା ପରେ ଦୁଇ ଦିନ ଝୁମରା ନାଇଁ ଲାଗେ ଟିକେ ବର୍ଷା ହେଲେ ସ୍କୁଲନେ ରଜ ରଜ ପାଇନ୍ ପଡ଼୍ସି ବାର ବାର ଅଭିଯୋଗ ପରେ ବି କାହାରିର କାନେ ନାଇଁ ବାଜବାର ଗଲା ବର୍ଷାରେ ସ୍କୁଲ ଭୁଷୁଡ଼ି ପଡ଼ିଛି ଆର୍ ଏଥିଲାଗି ଗସ୍ତଲେ ଆର୍ ବାରଣ୍ଡାନ ପାଠ ପଢ଼ୁଛନ୍ ଛାତ୍ରଛାତ୍ରୀ ଗୋଟେ ରୁମ୍ ନ ଅଛେ ଗୋଟେ ରୁମ୍ରେ ବର୍ତ୍ତମାନ ସେଇଟା ସବୁ ଅଷ୍ଟମ କ୍ଲାସ୍ ତ ପଞ୍ଚମରୁ ଷାଠିଏଟା ପିଲା ଅଛନ୍ ଷାଠିଏ ପିଲା ଭିତରେ ଗୋଟେ ଜାଗାରେ କ୍ଲାସ୍ କରୁଛନ୍ ସାର୍ ତିନିଟା ଅଛନ୍ କାହାର କଥା କିଏ ବୁଝିପାରୁନାହିଁ ପିଲାମାନେ ବହୁତ ଅସୁବିଧା ଅଛି ଆଜ୍ଞା ଆଉ ଗୋଟେ ଘର ଥିଲା ଆଗରୁ ଆଜିକି 50-55 ବର୍ଷ ତଳ ଘରଟା ଆଜ୍ଞା ସେ ଘରଟା ଭାଙ୍ଗିଗଲା ଆଉ ବର୍ଷାରେ ଆଜ୍ଞା ଭୁଷୁଡ଼ି ଗଲା ସେଥିରେ ବହୁତ ଅସୁବିଧା ହେଉଛନ୍ ରୋଷେଇ ଘରଟି ବି ଅଛି ଆଜ୍ଞା ରୋଷେଇ ଘର ବି କାନ୍ଥ ଟିକେ କ୍ରେଙ୍କ ହେଲାନ ଆଉ ଗୋଟେ ରୋଷେଇ ଘର ଆମକୁ ଦରକାର ତାପରେ କ୍ଲାସ୍ ରୁମ୍ ଦୁଇଟା ଆଉ ଗୋଟେ ଅଫିସ୍ ଘରଟେ ହେଲା ଆଜ୍ଞା ଆମ ପିଲାମାନେ ଏକରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ ଯାହାଦ୍ୱାରା ସେ ଗୋଟିଏ ଶ୍ରେଣୀ ପ୍ରକୋଷ୍ଠରେ ଆମେ ଯେମିତି ବିଦ୍ୟାଳୟରେ ପାଠ ପଢ଼ଉଛୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ବିଦ୍ୟାଳୟର ସବୁ ଗୋଦାମ ଘର ବି ସେ ଜାଗାରେ କରାହେଇଛି ଏଣୁ ଆମର ଆପତ୍ତି ଆଉ ଦୁଇ ବଖରା ଘର ଏବଂ ଗୋଟିଏ ଅଫିସ୍ ରୁମ୍ ଦେଲେ ଆମେ ପିଲାମାନଙ୍କୁ ସୁଚାରୁ ରୂପରେ ଶିକ୍ଷାଦାନ ଦେବାର ଲାଗି ଆମେ ଉପକୃତ ହୋଇପାରୁ ବର୍ତ୍ତମାନ ତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ଘର ଦ୍ୱାର ତିଆରି କରାଯାଉନି ଯେହେତୁ ଘର ଦ୍ୱାର ତିଆରି କରିବା ପାଇଁ ବା ସିଭିଲ୍ ୱାର୍ ପାଇଁ ଅଲରେଡ଼ି ପିଆର୍ ଡିପାର୍ଟମେଣ୍ଟକୁ ଯାଇଛି ହସ୍ତାନ୍ତର ହୋଇଯାଇଛି ତେଣୁ ପିଆର୍ ଡିପାର୍ଟମେଣ୍ଟ ହିଁ ସେ ଘର ଦ୍ୱାର କରିବେ ଦେଖିଯିବି ଦେଖିବି କ'ଣ ସେଠି ହୋଇପାରିବ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ପ୍ରୋଗ୍ରାମ୍ ଅଛି ସେ ଅନୁସାରେ କରିବି ଦେଖାଯାଉ କେବେ ସୁଧୁରୁଛି ସ୍କୁଲର ଅବସ୍ଥା କି ଏନ୍ତା ହିଁ ପଡ଼ିଥିବା ସ୍କୁଲ ବୌଦ୍ଧନ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।